मु प्रज्ञा भारी दुष्ट नमस्कार स्मार्ट ओडियार गुरुफ्रेश एपिसोड को आपण समस्तंको स्वागत करुछि मा आपण कर आजी सोनालिशा आपण माने मु देखु छथि 91.9 सिद्धार्थ एफएम रो सोशल हैंडल रे तो सबतर भली पुणी थरे सोनालिशा हाजिर सांगर नै छणे नुआ अतिथि को एंड से होछन दी रोसना रो फैशन रो फाउंडर प्रज्ञा परमिता नायक मैडम चलंदन को शो को वेलकम करबा मैडम नमस्कार नमस्कार स्मार्ट ओडियार शो को आपण को स्वागत धन्यवाद तो मैम फर्स्ट आपण को पखरो जानिया पई के चाहिबे जेमती आपण को ब्रांड रो ना रहिछि रोसना रो फैशन तो सेतरे कोन कोन सब प्रोडक्ट्स आपण को रहिछि सेटा मोर रहिछि वुमेन्स क्लॉथिंग रु आरंभ करिकि होम डेकोर होइगला फैशन ज्वेलरी होइगला बैग्स होइगला एडा सब अवेलेबल अच्छा रहिछि मो तई जो बिजनेस टी स्टार्ट करिया पई के चाहिले आपण को ऑनलाइन रे ए चिंताधारा केमिति कोन मन को आसला एक्चुअली मोर जतेबेले मु ग्रेजुएशन करूथली तो मोर थिला कि एम मते फैशन डिजाइनिंग करिवारे थिला किंतु मु करि पारलिनी फैशन डिजाइनिंग अच्छा तो सेइटा कोठना कोठी मन भितरे थिला तो जतेबेले सब जिंस ऑनलाइन एड को गला तो सेतबेले मु एमिति मो निज पई करूथली शॉपिंग करिवा ए करिवा तो एमिति करूथली करू करू मते हठात माने मु जतेबेले लोक जतेबेले चाहिले मो मु लोक माने मोर फ्रेंड सर्कल मु सेमानन को जतेबेले गिफ्ट कली कि देली तो सेमाने प्रिफर कले जे बहुत भलो अछि जिंस तो सेइटु सेमाने भी कहिले कि व्हाई डोंट यू स्टार्ट तो तौ काहे कि करूनु तो मोर जने फ्रेंड अछि से भी कहिला कि तू तोरते ते इच्छा थिला तू काहे कि करूनु तो मु सेइटु धीरे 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 मार्केट भितरे पसी धीरे धीरे करके तो आस्ते आस्ते फास्ट क्लॉथिंग रो स्टार्ट कली तापरे ज्वेलरी की गली तापरे देन होम डेकोर गली तो कस्टमर्स मानकर पॉजिटिव रिव्यू जोटा मिलला सेटा मते आउ टिके बेसी एनकरेज कला मार्केट रे आउ टिके पसीवा पई अच्छा तापरे निजरो ऑनलाइन बिजनेस अपना स्टार्ट कर ले तो होम डेकोर भितरे कोन कोन सब रहोची बा ड्रेस भितरे कोन कोन सब आपण रखुचंदे ड्रेस भितरे हमरो बेसिकली मु माने हमरो ट्रेडिशनल वेयर भितरे हमरो कुर्ती हे गला ड्रेसेस पार्टी वेयर ड्रेसेस भी रहुची प्लस ओडिशा हैंडलूम रहुची बाहर रो हैंडलूम भी रहुची माने इंडिया रो हैंडलूम भी रखुची मु साड़ी वगैरह साड़ी ड्रेस सब रहुची तो बाकी रहिला ज्वेलरी भितर भी आसुची ज्वेलरी मु डिफरेंट स्टेट्स रु जो मनकर ट्रेडिशनल ज्वेलरी तो सेई गुडा को से माने जो माने बनौछंती सेठी तो से मन उठु मु डायरेक्ट आनुची ज्वेलरी बेडशीट सेगमेंट गले बेसिकली मु प्रिफर करे होम डेकोर रे अपनकर फ्लावर बास वगैरह हो गला वॉल डेकोर हो गला अपनकर बेडशीट वगैरह हो गला तो एगुडा को सब मु प्रिफर करे बेडशीट वगैरह पई बेसिकली कर्टेन्स बेडशीट एगुडा का वगैरह पई मु बेसिकली जयपुर हि प्रोडक्ट्स मु मगाए तो जेमती आमे समस्त जानिछु कि आजिका डेट रे ऑनलाइन समस्त बहुत सारा जिंस किनु छथि बहुत सारा ब्रांड भी अछि तो आपण कोन भावंति कि आपणकर जो प्रोडक्ट्स रहिछि तार यूएसपी कोन केना मार्केट रे तेमती बहुत सारा जिंस मार्केट त एबे बहुत कॉम्पिटिटिव तो मु बहुत मिनिमम प्राइस रे दिए कस्टमर को जोडा कि कस्टमर सटिस्फेक्शन होंति तो से माने भी कंपेयर करंती प्राइस नो प्राइस मार्केट प्राइस से माने कंपेयर करंती देन से माने नियंती आ जे थरे नै छि से सेकंड टाइम तो निश्चित नउछि तो सेइटा ही मते बेसी एनकरेज करे जे हां एटा माने कस्टमर सटिस्फेक्शन टा मु बेसिकली प्रायोरिटी दिए जेंती कहले कि समस्त प्राइस टा जाबेले कंपेयर करथांदी मार्केट रे कोन प्राइस अछि आपन को पाखरे कोन प्राइस अछि तो आपन को स्टार्टिंग प्राइस केतरो केतरो होछि माने केतरो होछि एंड आपन को मैक्सिमम केतरो होछि तो मिनिमम जदी कारण डिफरेंट कैटेगरीज जे तो रहि जे त मु कहि परिम जे स्टार्टिंग प्राइस माने गोटे मिनिमम जदी हम क्लॉथिंग उपर जिवा तो मिनिमम गोटे 150 रु ही स्टार्ट हि जाउछि प्राइस तो इवन कस्टमर जो माने अछन्थि मो पाखरे 150 रो नौथवा कस्टमर भी अछन्थि तो 25-30,000 रो साड़ी नेला भड़िया भी कस्टमर अछन्थि जो माने नौछन्थि आ जो माने नौछन्थि सेकंड टाइम थर्ड टाइम से माने भी परचेस करछन्थि नबा पई मो पाखरो काहे कि ना इ वैरायटीज ऑफ समान को मिली जाउछि गोटे शॉप करले समान को एते कलेक्शन वैरायटीज ऑफ कलेक्शन मिलूनी गोटे शॉप रे किंतु आमो पाखरे जेतु ऑनलाइन रे वैरायटीज ऑफ कलेक्शन मिली जाउछि से मानुको कलर रा चॉइसस अछि प्लस कलेक्शन डिजाइन सबु थिरे वैरायटी बहुत वैरायटी रे से मानुको मिली जाउछि चॉइस करिया पई ए त गला बिजनेस कथा बट ता सहित आमे जेमते जानि छु कि आपन जने टीचर मध्य टीचरशिप करंती पिला मानुको पाठ पढांती तो को क्लास माने को क्लास रो को क्लास पिला को आपन पाठ पढैथां एक्चुअली मु जत्ते बळे मो पु को स्कूल रे एडमिशन करिया को गली किंडरगार्टन ले तो सेतबेले मते इच्छा हला मु जेतबेले पढे ताकु एडमिशन करिया गली मते लागिला कि मु पढे बिच छुआ को गोटे पढेबार जदि प्रोसेस अछि सेठी गोटे एंटिटी कोर्स प्रोवाइड करा होत तो मु सेठु चिंता कली कि मु से एंटिटी कोर्स टा करबी मो पुओ को पढेबा पई
ମୁଁ ଟିକେ ଜାଣିବା ପାଇଁ ଚାହେଁ ଆକ୍ଚୁଆଲି ସେ କୋର୍ସ କ'ଣ ପ୍ରୋଭାଇଡ଼ କରୁଛି, ପିଲାଙ୍କୁ କେମିତି ପଢ଼ା ହେଉଛି, କେମିତି ହ୍ୟାଣ୍ଡେଲ୍ କରାହେଉଛି। ତ ମୁଁ ସେଥିପାଇଁ କୋର୍ସ କଲି, ପୁଅକୁ ଆଡ଼ମିସନ୍ କରେଇଲି, କୋର୍ସ କଲି। ତ କୋର୍ସ କଲା ପରେ ମୋତେ ସେଇ ସ୍କୁଲରେ ଜବ୍ ମିଳିଗଲା। ଆଚ୍ଛା। ତ ମୁଁ ସେଇଠି କୋର୍ସ କଲା ଭିତରେ ବହୁତ ଜିନିଷ ମୁଁ ଶିଖିଲି, କେମିତି ପିଲାଙ୍କୁ ହ୍ୟାଣ୍ଡେଲ୍ କରାଯିବ। ଆମେ ଗୋଟେ ପିଲାକୁ ସିନା ମାନେ ଘରେ ପଢ଼େଇ ଦେଉଛେ, ଏପଟେ 30 ଷ୍ଟୁଡେଣ୍ଟସ୍ ଆସୁଛନ୍ତି, ସେ ଭେରାଇଟିଜ୍ ଅଫ୍ ଷ୍ଟୁଡେଣ୍ଟ ଆସୁଛନ୍ତି, ତା ଭିତରେ ସ୍ପେଶାଲ ଚାଇଲ୍ଡ ବି ରହୁଛନ୍ତି। ତ ଚାଇଲ୍ଡ ସାଇକୋଲୋଜି ମୋତେ ସେଇଟା ବହୁତ ଭଲ ଲାଗିଲା। ତ ମୁଁ ସେଇଠି 2 ବର୍ଷ ଜଏନ୍ କଲି। ଜଏନ୍ କଲା ପରେ ତାପରେ ସେ ସ୍କୁଲ ଛାଡ଼ିଲି। ପୁଅକୁ ଯେତେବେଳେ ସ୍କୁଲ ଚେଞ୍ଜ କଲି, ଅଲଗା ସ୍କୁଲ ବି ଜଏନ୍ କଲି ତାପରେ ସେ ସ୍କୁଲ ଛାଡ଼ି, କିନ୍ତୁ ଆମର ମା ବାପାଙ୍କର ଟାଇମିଂ ମ୍ୟାଚ୍ ହେଲାନି। ଆଚ୍ଛା। ତ ତାର କମ୍ ଟାଇମିଂ, ମୋର ସ୍କୁଲ ଟାଇମିଂ ଅଧିକା ହେଇଗଲା। ତ ମୋତେ ସେଇଠୁ ସ୍କୁଲ ଛାଡ଼ିକି ରହିବା ପାଇଁ ପଡ଼ିଲା ଘରେ। ଏବେ ମୋ ପୁଅ ଯେହେତୁ ହାୟର କ୍ଲାସେସ୍କୁ ଗଲାଣି, ତ ମୋତେ ସିଏ ବି ସବୁବେଳେ କହିଲା, ମା ତମେ କାହିଁକି ସ୍କୁଲ ଜଏନ୍ କରୁନ, ତମେ କାହିଁକି ସ୍କୁଲ ଜଏନ୍ କରୁନ। ଆଜ୍ଞା। ତ ମୁଁ ସେଇଠୁ ଚିନ୍ତା କଲି, ଲେଟ୍ସ ଟ୍ରାଏ। ତ ଏବେ ରିସେଣ୍ଟଲି ମୁଁ 2 ମନ୍ଥସ୍ ହେଲା ପୁଣି ଗୋଟେ ସ୍କୁଲ ଜଏନ୍ କରିଛି, ଯେଉଁଟା ପ୍ରାଇମେରୀରେ ଜଏନ୍ କରିଛି, ଆଉ କିଣ୍ଡର ଗାର୍ଡେନ୍ ନାହିଁ, ମୁଁ ପ୍ରାଇମେରୀରେ ଆଉ ଗୋଟେ ସ୍କୁଲ ଏବେ ରିସେଣ୍ଟଲି ଜଏନ୍ କରିଛି। ଓକେ, ଯେମିତି ଆମେ ସମସ୍ତେ ଜାଣିଛୁ କି ଛୋଟ ପିଲାଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ହି କଷ୍ଟ। ତ ଗୋଟେ କ୍ଲାସ୍ରେ ବହୁତ ସାରା ପିଲା ଥାଆନ୍ତି, ତ ସେମାନଙ୍କୁ କେମିତି କ'ଣ ଆପଣ ହ୍ୟାଣ୍ଡେଲ୍ କରନ୍ତି? ସେଇଟା ତ ବହୁତ ଟଫ୍, ଯେ ଟିଚର୍ ସିଏ ହିଁ କହିପାରିବ। ତ ଫିର୍ ବି କିଛି ମାନେ ଭେରାଇଟି ସେଗମେଣ୍ଟର ପିଲା ରହୁଛନ୍ତି, କିଛି ପିଲା ହାଇପର୍ ଅଛନ୍ତି, କିଛି ପିଲା ବହୁତ ଶାନ୍ତ ଅଛନ୍ତି। ତ ସେଇ ଅନୁସାରେ ସେମାନଙ୍କୁ ସେମାନଙ୍କର ସାଇକୋଲୋଜି ଷ୍ଟଡି କରିକି ସେମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। କିଛି ପିଲା ଚୁପଚାପ ବସିପାରିବେନି, ତାଙ୍କୁ ଆକ୍ଟିଭିଟି ଦରକାର। ଆଜ୍ଞା। ତ ସେ କିଛି ପିଲା ଚୁପଚାପ ବସିବେ, ତ ସେ ଯେଉଁ ଆକ୍ଟିଭିଟି, ସେମାନେ ଯେଉଁ ସବୁବେଳେ ଆକ୍ଟିଭିଟି ତାଙ୍କୁ କିଛି ଦରକାର, ତାଙ୍କୁ ସେମିତି କିଛି ଟାଇପ୍ର ମୋତେ ଆକ୍ଟିଭିଟି ତାଙ୍କୁ ପ୍ରୋଭାଇଡ଼ କରିବାକୁ ହୁଏ, ଯେମିତିକି ଡ୍ରଇଂ ହେଲା କି କଲରିଂ ହେଲା, ତାଙ୍କୁ ସିଟ୍ ଦେଇକି ମାନେ ବସେଇବାକୁ ପଡ଼େ ଯେ ହଁ ଏଇଟା କଲେ ସେମାନେ ସେଇଥିରେ ବିଜି ରହିଯାଆନ୍ତି। ଆଜ୍ଞା। ତ ଆଉ କିଛି ସ୍ଲୋ ଲର୍ଣ୍ଣର ବି ଥାଆନ୍ତି, ଯେଉଁମାନଙ୍କ ପାଖରେ ଆମକୁ ଠିଆ ହେବାକୁ ପଡ଼େ, ଠିଆ ହେଇକି ସେମାନଙ୍କୁ ଶିଖେଇବାକୁ ପଡ଼େ, ବୁଝେଇବାକୁ ପଡ଼େ, ନହେଲେ ଏକ୍ସଟ୍ରା କ୍ଲାସେସ୍ ବି ନେବାକୁ ପଡ଼େ। ତ ଆପଣଙ୍କୁ କ'ଣ ଲାଗେ ଆଜିକା ଡେଟ୍ରେ ଏଜୁକେସନ୍ ସିଷ୍ଟମ୍ରେ ଆଉ କ'ଣ ସବୁ ଚେଞ୍ଜେସ୍ ଆସିଲେ ଆହୁରି ଭଲ ହେଇପାରିବ? ମ୍ୟାମ୍, ଏଜୁକେସନ୍ ସିଷ୍ଟମ୍ ଆମ ବେଳେ ଯାହା ଥିଲା ଏବେ ତ ବହୁତ ଚେଞ୍ଜେସ୍ ହେଇଗଲାଣି। ତ ଫିର୍ ବି ମୋତେ ଲାଗେ କି ପିଲାଙ୍କୁ ଯେଉଁ ଆଟେନ୍ସନ୍ଟା ଦରକାର, ମାନେ ଗୋଟେ କ'ଣ ହୁଏ ହେଉଛି ନା, ଗୋଟେ 40 ଷ୍ଟୁଡେଣ୍ଟସ୍ ଯଦି ରହିଲା ଗୋଟେ ଟିଚର୍ ରହୁଛି, କିନ୍ତୁ ମୋତେ ଲାଗେ ସବୁ ଟିଚର୍ ପାଇଁ ଆଟଲିଷ୍ଟ ଗୋଟେ ଆସିଷ୍ଟାଣ୍ଟ ଟିଚର୍ କ୍ଲାସ୍ରେ ଦରକାର। କାରଣ ଗୋଟେ ଟିଚର୍ 45 ମିନିଟ୍ସ ଭିତରେ 40 ପିଲାଙ୍କୁ ଦେଖିବା କି କପି ଚେକିଂ କରିବା, ପିଲାଙ୍କ ଉପରେ ପିଲା କ'ଣ ଲେଖିଲା ତାକୁ ସବୁ ଦେଖାଦେଖି କରିବାଟା ପସିବୁଲ୍ ହେଉନି। ସବୁ ଟିଚର୍ଙ୍କ ପାଇଁ ସେମ୍ ପ୍ରୋବ୍ଲେମ୍ ମୁଁ ଫେସ୍ କରେ। ଆଜ୍ଞା। ମାନେ ମୋତେ ଲାଗେ ଯେ ସବୁ ଯଦି ସବୁ କ୍ଲାସ୍ର ଏକ୍ସଟ୍ରା ଗୋଟେ ଆସିଷ୍ଟାଣ୍ଟ ପ୍ରୋଭାଇଡ଼୍ କରନ୍ତା ସ୍କୁଲ, ଟିଚର୍ମାନେ ମାନେ ଇଜି ହେଇଯାଆନ୍ତା ସେମାନଙ୍କୁ ପିଲାଙ୍କୁ ଦେଖିବାକୁ, ମାନେ ବହୁତ ଭଲସେ ଅବଜର୍ଭ କରିପାରନ୍ତେ ଆଉ ପିଲା ବି ଲର୍ନ କରନ୍ତେ। କାହିଁକିନା ବହୁତ ପିଲା ତା ଭିତରେ ଆମେ ଚାହିଁଲେ ବି ଟାଇମ୍ ଲିମିଟ୍, ପିଲା 30 କି 40 ଷ୍ଟୁଡେଣ୍ଟସ୍ ହେଲା ବେଳକୁ ଲିମିଟେଡ୍ ଟାଇମ୍ ଭିତରେ 40 ଷ୍ଟୁଡେଣ୍ଟକୁ ଦେଖିବା ବି ପସିବୁଲ୍ ହେଉନି। ସବୁ ଟିଚର୍ ଫେସ୍ କରୁଥିବେ ମୁଁ ଯେତିକି ଭାବୁଛି। ଆଜ୍ଞା। କିନ୍ତୁ ମୁଁ ଯେତିକି ଜାଣିଛି ବାହାର କଣ୍ଟ୍ରିରେ, ମାନେ ଆମେ ଇଣ୍ଟରନ୍ୟାସନାଲ୍ କହୁଛେ, କିନ୍ତୁ ବାହାର କଣ୍ଟ୍ରିରେ ମୋର ଗୋଟେ ଫ୍ରେଣ୍ଡ ଅଛି, ମୁଁ ଯଦି ତାକୁ ପଚାରିଲି ତ କେମିତି ସ୍କୁଲ ନା, ଗୋଟେ ଟିଚର୍ରେ ଆମର 3 କି 4 ଆସିଷ୍ଟାଣ୍ଟ ସେମାନେ ବି ଦେଇଦେଉଛନ୍ତି। ଆଚ୍ଛା। ମାନେ ଯେଉଁଥିପାଇଁ କି ଟିଚର୍ ମାନେ କନ୍ସେନ୍ଟ୍ରେଟ୍ କରିପାରୁଛି, ମାନେ ପିଲାକୁ କେମିତି ପଢ଼େଇବୁ, ଗୋଟେ ସ୍ଲୋ ଲର୍ଣ୍ଣର୍ ଉପରେ ସେ କନ୍ସେନ୍ଟ୍ରେଟ୍ କରିପାରୁଛି ଯେ ସ୍ଲୋ ଲର୍ଣ୍ଣର୍ ଅଛି, ତ ତାକୁ କେମିତି ତା ଭିତରୁ କେମିତି ତାକୁ ପଢ଼େଇବ ସେଇଟା ଗୋଟେ ଟିଚର୍ କନ୍ସେନ୍ଟ୍ରେଟ୍ କରିପାରୁଛି। ମୁଁ ଭାବୁଛି ସେଇ ଜିନିଷଟା ହେଲେ ଟିଚର୍ ମାନେ ବେଶୀ ଏଫିସିଏଣ୍ଟ ହେଇଯିବେ ବୋଲି ମୁଁ ଭାବୁଛି। ତ ସବୁ ମଣିଷଙ୍କର କିଛି ନା କିଛି ଗୋଟେ ସ୍ୱପ୍ନ ଥାଏ, ସେମିତି ଆପଣଙ୍କର ବି କିଛି ସ୍ୱପ୍ନ ଥିବ, ତ ଆଗକୁ ଯାଇକି କ'ଣ ସବୁ ନୂଆ କରିବାର ପ୍ଲାନ୍ ଆପଣ ରଖିଛନ୍ତି? ବେସିକାଲି ମୋର ଯେଉଁ ଫ୍ୟାସନ୍କୁ ନେଇକି ମୋର ସେଇଟାକୁ ଗୋଟେ ଭଲ ବ୍ରାଣ୍ଡ ଦେଇକି ସେଇଟା ମାର୍କେଟରେ ଲଞ୍ଚ କରିବାର ମୋର ବହୁତ ଇଚ୍ଛା ଅଛି, ତାପରେ ଭଗବାନଙ୍କର ଇଚ୍ଛା। ତେବେ ଆମ ସ୍ମାର୍ଟ ଓଡ଼ିଆ ଶୋରେ ଗୋଟେ ସେଗମେଣ୍ଟ ରହିଛି ରାପିଡ୍ ଫାୟାର, ତ ବର୍ତ୍ତମାନ ଆମେ ସେଇ ଗେମ୍ଟି ଖେଳିବା, ତ ଆପଣ ରେଡ଼ି ଅଛନ୍ତି? ଠିକ୍ ଅଛି। ଯଦି ଆପଣଙ୍କୁ କୁହାଯାଏ କି ଆପଣ ଓଡ଼ିଶା ଭିତରେ ରହିବା ପାଇଁ ଚାହିଁବେ ବା ବାହାରକୁ ବୁଲିବା ପାଇଁ ଯିବା ପାଇଁ ଚାହିଁବେ ଫରେନ୍, ତାହେଲେ ଆପଣ କେଉଁଟା ଚୁଜ୍? ମୁଁ ଓଡ଼ିଶା ଚୁଜ୍ କରିବି, ମୋର ସବୁବେଳେ ପ୍ରାୟୋରିଟି ଥିଲା ଓଡ଼ିଶା। କାରଣ ମୁଁ ବିଫୋର୍ ମ୍ୟାରେଜ୍ ବି ମୁଁ ଚାହିଁଥିଲି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମୁଁ ଭୁବନେଶ୍ୱର ହିଁ ରହିବି, କାହିଁକିନା ମୋ ପ୍ୟାରେଣ୍ଟସ୍ଙ୍କର ଯେତେବେଳେ ଜରୁରତ ପଡ଼ିବ, ଇନ୍ଲସ୍ ହେଲା କି ମୋ ପ୍ୟାରେଣ୍ଟସ୍ ହେଲା, କାରଣ ସେମାନଙ୍କର ବୟସ ହେଉଛି ନା, ଦେହ କେତେବେଳେ ଅସୁସ୍ଥ ହେଲା କ'ଣ ହେଲା ମୁଁ ସାଙ୍ଗେ ସାଙ୍ଗେ ସେମାନଙ୍କ ପାଖରେ ପହଞ୍ଚି ପାରୁଥିବି। ୱେଷ୍ଟର୍ନ ଡ୍ରେସ୍ ଆଉ ଟ୍ରାଡିସନାଲ୍ ଡ୍ରେସ୍? ଟ୍ରାଡିସନାଲ୍। ବାପ ଘର ନା ଶାଶୁ ଘର? ମୋତେ ଦୁଇଟା ଯାକ ଭଲ ଲାଗେ, ଗୋଟେ ଚୁଜ୍ କରିବାକୁ ପଡ଼ିବ? ନିଶ୍ଚିତ ଭାବରେ ବାପ ଘର ଚୁଜ୍ କରିବି। ଏବେ ଇଣ୍ଟରଭ୍ୟୁ ସରିଲା ପରେ ଆପଣ କୋଉଠିକି ଯିବେ, ବାପ ଘରକୁ ଯିବେ ନା ଶାଶୁ ଘରକୁ ଯିବେ? ନା, ଏଠି ବାପ ଘର ଅଛନ୍ତି ନା ଶାଶୁ ଘର ଅଛନ୍ତି, ମୁଁ ରହୁଛି।
ଯଦି ଆପଣଙ୍କୁ କୁହାଯାଏ ସ୍ୱାମୀଙ୍କ ସହିତ ଡିନର ଡେଟ୍ରେ ଯିବେ ନା ପୁଅ ସହିତ ଟାଇମ୍ ସ୍ପେଣ୍ଡ କରିବେ? ଅବିୟସ୍ଲି ପୁଅ ସହିତ ସ୍ପେଣ୍ଡ କରିବି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଲାଇନ୍ କହିବି, ସେ ଲାଇନ୍କୁ ଆପଣ 3 times ସ୍ପିଡ୍ରେ କହିବେ। ବାରିରୁ ସାରୁ ଖୋଳୁ ଖୋଳୁ ଆଳୁ ବାହାରିଲା। ବାରିରୁ ସାରୁ ଖୋଳୁ ଖୋଳୁ ଆଳୁ ବାହାରିଲା। ସ୍ପିଡ୍ରେ ସ୍ପିଡ୍ରେ ଓ ବାରିରୁ ସାରୁ ଖୋଳୁ ଖୋଳୁ ଆଳୁ ବାହାରିଲା। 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 ଆଳୁ କହିପାରିବି ମୁଁ 3 times କହିଲି, ମ୍ୟାଡାମ 4 times କହିଦେଲେ। ଟିଚର ହବାର ଏଇଟା ହଉଛି ପ୍ଲସ ପଏଣ୍ଟ, କାରଣ ଟିଚର ମାନେ ଏନିଟାଇମ୍ କଥା ହଉଥାନ୍ତି ପିଲାମାନଙ୍କ ସହିତ। କ୍ଲାସର ପିଲା ବି ମତେ କହୁଛନ୍ତି ମ୍ୟାମ ଏଇଟା କହିଲେ ଟଙ୍ଗ ଟ୍ୱିଷ୍ଟର, ସେମାନେ ବି ଆମକୁ ଦଉଛନ୍ତି, ଆମେ ବି ତାଙ୍କ ସହିତ ଖେଳୁଛୁ ଟଙ୍ଗ ଟ୍ୱିଷ୍ଟର। ତେବେ ଯେମିତି ଆପଣ ଜାଣିଛନ୍ତି ଆମେ ଡେ ଟୁ ଡେ ଲାଇଫରେ କୋଉଠି ନା କୋଉଠି ଏତେ ସାରା ଇଂଲିଶ ୱାର୍ଡ ୟୁଜ୍ କରୁଛେ, ଗୋଟେ ଗୋଟେ ଟାଇମ୍ରେ ଆମକୁ ହଠାତ୍ ଯେତେବେଳେ କିଛି ଗୋଟେ ଓଡ଼ିଆ ପ୍ରପର ଓଡ଼ିଆ ପଚାରି ଦିଅନ୍ତି ଆମର ହଠାତ୍ ମନେ ପଡ଼େ। ନିଶ୍ଚିତ। ତ ସେମିତି କିଛି ଇଂଲିଶ ୱାର୍ଡ ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବି, ତାର ପ୍ରପର ଓଡ଼ିଆ କ'ଣ ସେଟା ଆପଣ ମୋତେ କହିବେ। ଓକେ, ସାଇକେଲ ଚଲେଇଛନ୍ତି? ସାଇକେଲ ଚଲେଇଛି। ସାଇକେଲ ଓଡ଼ିଆ କ'ଣ ଜାଣିଥିଲି କିନ୍ତୁ ଭୁଲି ଯାଇଛି। ଦିଚକିଆ ଯାନ ବା ସୁନ ଗାଡି? ଦିଚକିଆ ଯାନ ବା ସୁନ ଗାଡି। ଯେମିତି ଆପଣ ସ୍କୁଲ ଯାଉଛନ୍ତି ପିଲାମାନଙ୍କୁ ଦେଖୁଥିବେ ସବୁ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଗ ନେଇକି ଆସୁଥିବେ, ତ ବ୍ୟାଗ ର ଓଡ଼ିଆ କ'ଣ? ବ୍ୟାଗ ର ଥଳି। ଚେୟାର ବସିଛନ୍ତି, ଚେୟାର ଓଡ଼ିଆ କ'ଣ? ଚୌକି। ଟେବୁଲ ର ଓଡ଼ିଆ କ'ଣ? ମେଜ। ଓକେ, ବ୍ୟାଙ୍ଗେଲ୍ସ ର ଓଡ଼ିଆ କ'ଣ? ଚୁଡ଼ି। ସ୍କୁଲ ର ଓଡ଼ିଆ? ବିଦ୍ୟାଳୟ। ଟେଲିଭିଜନ ର ଓଡ଼ିଆ? ଦୂରଦର୍ଶନ। ଦୂରଦର୍ଶନ ତ ନୁହେଁ, ଠିକ ଆନ୍ସର କହି କହୁଛନ୍ତି, ନୁହେଁ ଦୂରଦର୍ଶନ। ଦୂରଦର୍ଶନ। ଓକେ, ଫୋନ ର ଓଡ଼ିଆ? ଟେଲିଫୋନ ର? ଦୂରଭାଷ। ଦୂରଭାଷ, ହଁ ଦୂରଭାଷ। ବହୁତ କିଛି କଥା ମ୍ୟାମ ଜାଣିଛନ୍ତି। ଓକେ, ଫିଲ୍ମ ର ଓଡ଼ିଆ କ'ଣ? ଚଳଚ୍ଚିତ୍ର। କ୍ୟାମେରା ର ଓଡ଼ିଆ କ'ଣ? ଏଇଠି ଅଟକିବେ, ତ ଭୁଲ ଭାଲ ତ କହିଛନ୍ତି। ଟାଇମ ହଉଛି ପନିଶମେଣ୍ଟ ର। ଓକେ, ପନିଶମେଣ୍ଟ ନବା ପାଇଁ ପସନ୍ଦ କରନ୍ତି? ଛୋଟବେଳେ ପନିଶମେଣ୍ଟ କେବେ ନେଇଛନ୍ତି ସ୍କୁଲରେ କି କଲେଜରେ? ଘରେ ତ ପନିଶମେଣ୍ଟ ଷ୍ଟାର୍ଟ ହେଇଛି ଘରୁ। ଆଚ୍ଛା, ଆଉ ସ୍କୁଲ କଲେଜ ତ ବହୁତ ଦୂର, କାରଣ ପ୍ରଥମ ପନିଶମେଣ୍ଟ ଦବା ଲୋକ ହଉଛି ମା। ଓକେ ଓକେ, ତ କିଛି ସ୍ୱିଟ୍ ବାଲା ପନିଶମେଣ୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେବି। ଯେମିତି ଆପଣ ଜାଣିଛନ୍ତି କି ଆମେ କଲେଜ ଗଲେ କି ଖାସ କରିକି ଫ୍ରେସର୍ସ ପାର୍ଟିରେ ଆମକୁ କହିଥାନ୍ତି ନିଜର ଇଣ୍ଟ୍ରୋ ଦେବା ପାଇଁକି, ଆଉ ଇଣ୍ଟ୍ରୋ ସାଇଡ଼ରେ କହିଥାନ୍ତି ଗୋଟେ ୱାର୍ଡ଼ଟେ ଲଗେଇବା ପାଇଁକି, ଠିକ୍ ଅଛି? ତ ସେମିତି ଆଜି ଆପଣ ଆପଣଙ୍କର ଇଣ୍ଟ୍ରୋ ଦେବେ। ମୁଁ ହେଉଛି ଆପଣଙ୍କର ସିନିୟର, ମୁଁ ଆପଣଙ୍କୁ ରାଗିଙ୍ଗ କରୁଛି, ତ ଆପଣ ଆପଣଙ୍କର ଇଣ୍ଟ୍ରୋ ଦେବେ କି ମୁଁ ହେଉଛି ପ୍ରଜ୍ଞା ଆଉ ମୁଁ ହେଉଛି ଭାରି ଦୁଷ୍ଟ। ମୁଁ ପ୍ରଜ୍ଞା ଭାରି ଦୁଷ୍ଟ। ମୁଁ ପ୍ରଜ୍ଞା ଭାରି ଦୁଷ୍ଟ। ମୁଁ ପ୍ରଜ୍ଞା ଭାରି ଦୁଷ୍ଟ। ବା, ତେବେ ଲାଷ୍ଟକୁ ପଚାରିବା ପାଇଁ ଚାହିଁବି, ଆଜି ଆପଣ ଆମ ସ୍ମାର୍ଟ ଓଡ଼ିଆ ଶୋର ଅତିଥି, କ'ଣ କହିବେ ସ୍ମାର୍ଟ ଓଡ଼ିଆ ଶୋ ବିଷୟରେ? ଆମେ କେତେ ଏନ୍ଜୟ କଲେ ଆଜିର ଶୋକୁ? ଆଜିର ଶୋକୁ ତ ମୁଁ ବହୁତ ଏନ୍ଜୟ କଲି, କାରଣ ଆମେ ଯେତେବେଳେ ଭଜନ ଜାଣିଲୁ ଟିଭିରେ ଭଜନ ଆସିଲା, ତ ସିଦ୍ଧାର୍ଥ ଟିଭିରେ ସିଦ୍ଧାର୍ଥ ମ୍ୟୁଜିକ୍ର ଭଜନ ଦେଖିକି ଶୁଣିକି ନମିତା ଅଗ୍ରୱାଲଙ୍କ ଭଜନରେ ହିଁ ଆମେ ମାନେ ପୁରା ଜାଣିଲୁ ଆମେ ଜିନିଷଟା କ'ଣ ବୋଲି। ଆଜ୍ଞା, ତ ଏ ଶୋକୁ ଆସି ଏ ଶୋଟା ମୁଁ ଯେତିକି ଶୋ ଏର ଏପିସୋଡ୍ ଦେଖିଲିଣି ବହୁତ ଭଲ ଲାଗୁଛି, କାହିଁକି ନା ଗୋଟେ ସିମ୍ପଲ୍ ଆମେ ସାଧାରଣ ପରିବାରରୁ ଆସିକି ବି ଏଇଠି ବସିକି ଆମେ ଆପଣଙ୍କ ସହିତ କଥା ହେଇପାରୁଛୁ, ଆଣ୍ଡ ଏ ଶୋଟା ବହୁତ ଲୋକଙ୍କୁ ମାନେ କ'ଣ କରୁଛି ବହୁତ ଲୋକଙ୍କୁ ଏନକରେଜ କରୁଛି, ମାନେ ନିଜ ଡ୍ରିମ୍କୁ ନେଇକି ଯେଉଁମାନେ କଥା ହେଉଛନ୍ତି ମୋତେ ସେଇ ଶୋ ଗୁଡ଼ାକ ଦେଖିବା ପାଇଁ ବହୁତ ଭଲ ଲାଗୁଛି ଆପଣଙ୍କର ଏ ଶୋ। ତ ଆପଣ ମୋତେ ଏ ଶୋକୁ ଡାକିଛନ୍ତି, ଏଇଟା ମୋ ପାଇଁ ଗର୍ବର ବିଷୟ, ଧନ୍ୟବାଦ। ନିହାତି ଭାବେ ଆପଣ ବି ଆଜି ଆପଣ ଆସିଲେ, ବହୁମୂଲ୍ୟ ସମୟ ଆପଣଙ୍କର ବାହାର କରିକି ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି ଆପଣଙ୍କର, ଆଜି ସୋନାଲି ଶୋକୁ ବିଦାୟ ଦିଅନ୍ତୁ, କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବି ଆଉ କିଛି ନୂଆ ଅତିଥିଙ୍କ ସହିତ। ସେତେବେଳେ ଚେଣ୍ଟ୍ୟୁନ୍କୁ ରଖିଥାନ୍ତୁ 91.9 ସିଦ୍ଧାର୍ଥ FM, ଜମେଇକି କହୁଥାନ୍ତୁ ଖୁବ୍ ଜମିଲା, ରହୁଛି, ନମସ୍କାର।